ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ଶ୍ଵେତା, ମୁଁ ବାଙ୍ଗାଲୋରରେ ରହୁଛି। ତ ଆଜି ସଣ୍ଡେ ଥିଲା, କିଛି ଗୋଟେ ନନଭେଜ୍ ଖାଇବାକୁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଆଜି କ'ଣ କରିଥିଲି? ଚିକେନ୍ ବନେଇଥିଲି। ତ କିଛି ଗରମ ତେଲରେ କିଛି ଗୋଟା ମସଲା ପକେଇବା ପରେ ପିଆଜକୁ ପକେଇ ମୁଁ ଭାଜି ଦେଇଥିଲି। ପିଆଜକୁ ମୁଁ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜିବା ପରେ ତା ଦେହରେ ମୁଁ କିଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ଦେଇ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ତାପରେ ସେସବୁ ମୁଁ ଭଲ ଭାବରେ କଷେଇ ଦେଇଥିଲି। ତାପରେ ପୁଣି ଆଉ ଟିକେ ପାଣି ଆଡ଼୍ କରିକି ତାକୁ ଆଉ ଟିକେ ଭଲସେ କଷେଇ ନେଲି। ଚିକେନ୍ ସହିତ କାହାକୁ କେମିତି ରୁଟି ଆଉ ଭାତ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୋତେ ଚକୁଳି ପିଠା ଖାଇବା ପାଇଁ ଭଲ ଲାଗେ। ତାପରେ ଅଳ୍ପ ପାଣି ଦେଇକି କଷିଲା ପରେ ଗୋଟେ ଟମାଟୋକୁ ଦେଇକି ତା ଦେହରେ ଆଉ ଟିକେ ଭଲସେ କଷି ନେଇଥିଲି। ତାପରେ ଧୋଇକି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିଦେଇଥିଲି। ତାପରେ ମୁଁ ତାକୁ ଆଉ ଟିକେ ଭଲସେ କଷେଇ ନେଇଥିଲି। ତାପରେ ତାକୁ ମୁଁ ଟିକେ ଘୋଡ଼େଇକି ଛାଡ଼ି ଦେଇଥିଲି ଟିକେ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ସେଥିପାଇଁ ମୁଁ ଟିକେ ଅଳ୍ପ ସେଥିରେ ପାଣି ଆଡ଼୍ କରିଦେଇଥିଲି। କରି କିଛି ସମୟ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେଇଥିଲି। ତାପରେ ଆଉ କିଛି ସମୟ ଫୁଟେଇବା ପରେ ତାପରେ ରେଡି ହେଇଯାଇଥିଲା ମୋର ଚିକେନ କଷା। ତାପରେ ଚିକେନ ସହିତ ତ ଆଜି ମୋତେ ଚକୁଳି ଖାଇବାର ଅଛି, ସେଥିପାଇଁ ମୁଁ ଚାଲିଲି ଚକୁଳି ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ତାୱା ଗରମ ହେଇଯାଇ ତାପରେ ମୁଁ ଗୋଟେ ଗୋଟେ ଚକୁଳି ବନେଇଥିଲି। ଯେହେତୁ ଏଇଟା ଗାଁ ବିରିରେ ମୁଁ ଚକୁଳି ବନେଇଥିଲି, ସେଇଥିପାଇଁ ଏହାର ବାସ୍ନାଟା ବି ବହୁତ ଭଲ ହେଉଥିଲା। ତାପରେ ମୋର ଚକୁଳି ହେଇଯାଇଥିଲା ରେଡି। ତାପରେ ମୁଁ ଚାଲିଲି ଖାଇବା ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।